ଚର୍ଚ୍ଚାରେ ଗଞ୍ଜାମ ହିଞ୍ଜିଲିକାଟୁର କଞ୍ଚୁର ଓ ଶାସନ ଆମ୍ବଗାଁ ପଞ୍ଚାୟତ ସ୍ୱଚ୍ଛ ସବୁଜ ଓ ସୁସ୍ଥ ସବୁଥିରେ ଶ୍ରେଷ୍ଠତ୍ୱ ପ୍ରତିପାଦନ ଚକାଚକ ପକ୍କା ରାସ୍ତା ସାଙ୍ଗକୁ ପ୍ରତି ଘରକୁ 24 ଘଣ୍ଟିଆ ପାଣିର ସୁବିଧା ପାର୍କ ପୋଖରୀ ହସ୍ପିଟାଲ ସାମାଜିକ ସୁରକ୍ଷା ସହ ମହିଳାଙ୍କୁ ରୋଜଗାର ସରକାରଙ୍କ ଯୋଜନାର ସଫଳ ରୂପାୟନ ତାତିରୁ ମିଳୁନି ତ୍ରାହି 40 ଡିଗ୍ରୀ ଉପରେ 30 ସହରର ତାତି 44.5 ଡିଗ୍ରୀ ସହ ପୁଣି ରାଜ୍ୟର ସର୍ବାଧିକ ଉତ୍ତପ୍ତ ସହର ବାରିପଦା ଆହୁରି 2 ଦିନ ଜାରି ରହିବ ଗ୍ରୀଷ୍ମ ପ୍ରବାହ ପାଣିପାଗ ବିଭାଗର ସୂଚନା 21ରୁ ବଦଳିପାରେ ପାଗ 23 ଯାଏ କାଳବୈଶାଖୀ ବର୍ଷା ସମ୍ଭାବନା ପୁରୀ ସତ୍ୟବତୀ ବ୍ଲକ ବଳପୁର ପଞ୍ଚାୟତରେ ଉତ୍କଟ ପାନୀୟ ଜଳ ସମସ୍ୟା ନଳକୂପ ଅଚଳ କାମରେ ଆସୁନି ପାଇପ୍ଲାଇନ୍ ନଦୀ ଦୂଷିତ ପାଣି ରୋଗିଣା କରାଉଥିବା ଅଭିଯୋଗ ବିଡିଓ କହିଲେ ଶୀଘ୍ର ଦୂର ହେବ ସମସ୍ୟା ସମ୍ବଲପୁର ହିଂସାର ପ୍ରତିବାଦ 14 ଜିଲ୍ଲାରେ ବନ୍ଦ ପାଳନ କଲା ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ଗଡ଼ିଲାନି ଗାଡ଼ି ମୋଟର ଦୋକାନ ବଜାର ବନ୍ଦ ପଶ୍ଚିମ ଓଡ଼ିଶାରେ ଜନଜୀବନ ବାଧାପ୍ରାପ୍ତ ବନ୍ଦକୁ ବିଜେପିର ସମର୍ଥନ ସେପଟେ ବିଜେଡି କଲା ଶାନ୍ତି ଶୋଭାଯାତ୍ରା ବରଗଡ଼ ପୌର ପରିଷଦର ନିଆରା ଉଦ୍ୟମ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ସହଯୋଗରେ ମହିଳାଙ୍କୁ ସ୍ୱାବଲମ୍ବୀ କଲା ଇ ରିକ୍ସା କାର୍ଯ୍ୟକ୍ରମ ଉପକୃତ ହେଲେଣି 12 ଜଣ ମହିଳା ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ ଯାତ୍ରାର ଅନନ୍ୟ ପରମ୍ପରା ବିଭିନ୍ନ ବେଶ ପଢ଼ନ୍ତି ମାନସିକଧାରୀ ଚିତ୍ରାଳୟରେ ବେଶ ପାଇଁ ମାନସିକଧାରୀଙ୍କ ଭିଡ଼ ମାଙ୍କୁ ଦର୍ଶନ ପରେ ଖାଲି ପାଦରେ ଚାଲି ଚାଲି ସାହି ପରିକ୍ରମା